ମାନେ, ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ଭେଟି ଦେଉଛି। ଏଇ ଭିଡ଼ିଓଟି ରିଲେଟେଡ଼୍ ଆପଣଙ୍କର +2 ଆର୍ଟ୍ସ ରେଜଲ୍ଟ ପାଇଁ। ଆପଣମାନେ ଯେମିତିକି ଜାଣିଥିବେ, +2ର ବାଣିଜ୍ୟ ବିଜ୍ଞାନର ରେଜଲ୍ଟ ଅଲରେଡ଼ି ପ୍ରକାଶ ହେଇସାରିଲାଣି। ଆଜି ଆପଣଙ୍କର ଧନ୍ଦାମୂଳକ ଆଉ କଳାର ରେଜଲ୍ଟ ପ୍ରକାଶ ପାଇବ। ତ ସେଥିପାଇଁ ଆପଣମାନେ କେମିତି ଜଲ୍ଦି ଜଲ୍ଦି କେଉଁ ୱେବସାଇଟ୍ରେ ଆପଣ ଫଲୋ କଲେ ରେଜଲ୍ଟ ଦେଖିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପଣ କ'ଣ କରିବେ ନା, ଫାଷ୍ଟ ଗୁଗଲ୍ କ୍ରୋମ୍ ଓପନ୍ କରିଦେବେ। କଲା ପରେ ଆପଣ କ'ଣ କରିବେ, ସେଠି ଟାଇପ୍ କରିବେ ଯାଇକି ଓଡ଼ିଶା ରେଜଲ୍ଟ। ତାପରେ ଏଣ୍ଟର ଦବେଇ ଦେବେ। ଦବେଇ ଦେଲା ପରେ ତାପରେ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଓଡ଼ିଶା ରେଜଲ୍ଟ ବୋଲି ଗୋଟେ କଣ୍ଟେଣ୍ଟ ମିଳିଯିବ। ତ ତାପରେ କ୍ଲିକ୍ କରିଦେବେ। ଆପଣ ଦେଖିବେ, ଗୋଟେ ଭଲ ଇଣ୍ଟରଫେସ୍ରେ ଆପଣଙ୍କୁ ଅଲ୍ ରେଜଲ୍ଟ ଏଠି ଦେଖାଉଛି। ତ ଏଠି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଦ୍ୟାଳୟରେ ଯଦି ପଢ଼ୁଥିବେ, ତ ତାର ରେଜଲ୍ଟ ଦେଖିପାରିବେ। ଯଦି ଆମର ହେଉଛି CHSE, ଯଦି ରମାଦେବୀ ଓମେନ୍ସ ପିଲା ପଢ଼ୁଥିବେ, ତାଙ୍କର ସେପାରେଟଲି ସେମାନେ ଦେଖିପାରିବେ। BSc, ଏଇଟା ହେଲା +3 ପିଲାଙ୍କ ପାଇଁ ଦେଖିପାରିବେ। ତ ଆପଣମାନଙ୍କର ହେଉଛି CHSE, ତ CHSE ଆପଣମାନେ ଏଇ ସେକେଣ୍ଡ ଟ୍ୟାବ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଠି ଦେଖାଇଦେବ annual CHSE examination science regular. ଇଏ ଅଲରେଡ଼ି ପ୍ରକାଶ ପାଇଯାଇଛି। ଇଏ କମର୍ସ ବି ପ୍ରକାଶ ପାଇଯାଇଛି। କମର୍ସ ଆଉ ସାଇନ୍ସର ଯେଉଁମାନେ ଗୋଟେ ବର୍ଷ କି ଫେଲ୍ ହେଇଥିଲେ, ତ ସେମାନଙ୍କ ରେଜଲ୍ଟ ବି ପ୍ରକାଶ ପାଇଯାଇଛି। ତ ଆପଣଙ୍କୁ ଯେତେବେଳେ ଆର୍ଟ୍ସର ରେଜଲ୍ଟ ପ୍ରକାଶ, ଆମମାନଙ୍କୁ ମେନସନ୍ କରାଯାଇନି କି ଏତିକି ବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ବଟ୍ ଆମକୁ ଏତିକି କନଫର୍ମ ଯେ ଆଜି ହିଁ ରେଜଲ୍ଟ ପ୍ରକାଶ ପାଇବ ଆପଣମାନଙ୍କର। ତ ଆପଣମାନଙ୍କୁ ଆସିବେ, ଆସିଲା ପରେ ଯେମିତି ଆପଣଙ୍କ ଲେଖା ହେଇଛି ଆନୁଆଲ୍ CHSE examination science, ତ ଆପଣମାନଙ୍କୁ ସେମିତି ଏକ ମିଳିଯିବ ଆନୁଆଲ୍ CHSE examination arts. ତ ଆପଣ କ'ଣ କରିବେ, ଯଦି ରେଗୁଲାର ପିଲା ହେଇଥିବେ, ରେଗୁଲାର ଉପରେ କ୍ଲିକ୍ କରିବେ। ଯଦି ଏକ୍ସ ରେଗୁଲାର ହେଇଥିବେ, ଏକ୍ସ ରେଗୁଲାର ଉପରେ କ୍ଲିକ୍ କରିବେ। ତ ଆପଣ ଯଦି ରେଗୁଲାର ହେଇଥିବେ, ଚାଲନ୍ତୁ ମୁଁ ଏକ ଏକ୍ଜାମ୍ପଲ୍ ନେଇ ସାଇନ୍ସର ବୁଝାଇ ଦେଉଛି। ତ ଆପଣ ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସାଇନ୍ସର ଦେଇଛି, ତ ଆପଣମାନଙ୍କୁ ଆର୍ଟ୍ସରେ ବି ସେମିତି ମିଳିବ। ଆପଣମାନେ କ'ଣ କରିବେ ନା, ଆପଣଙ୍କର 8 ଡିଜିଟ୍ ରୋଲ୍ ନମ୍ବର ପ୍ରୋଭାଇଡ଼ କରିଦେବେ। ତାପରେ ଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ କରେକ୍ଟ କେୟାରଫୁଲି ଦେବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କେଉଁଠି ମିଳିବ ନା, ଆଡ଼ମିଟ୍ କାର୍ଡ଼ରେ ହିଁ ଥିବ। ତ ଥିବା ପରେ ଆପଣ କ୍ୟାପଚାଟି ଏଠି ଏଣ୍ଟର ଇମେଜ୍ ଟେକ୍ସଟ ତ କଲା ପରେ ଆପଣ କ'ଣ କରିବେ, ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କୁ ରେଜଲ୍ଟଟି ମିଳିଯିବ। ଯଦି ଆପଣ ଏ ୱେବସାଇଟ୍ରେ ବି ରେଜଲ୍ଟ ପାଇପାରୁନାହାନ୍ତି, ତ ଆପଣ ଆଉ ଗୋଟେ ୱେବସାଇଟ୍ ବି ଅଛି, ସେଥିରେ ଦେଖିପାରିବେ। ସେଥିରେ ବି ଆପଣ ଜଲ୍ଦି ଜଲ୍ଦି ରେଜଲ୍ଟ ଦେଖିପାରିବେ। ତ ୱେବସାଇଟ୍ଟି କ'ଣ, ଚାଲନ୍ତୁ ଦେଖିବା। ତ ଆପଣ ଏଠି କ'ଣ ଟାଇପ୍ କରିବେ, m.India result। ତ ଆପଣ ଯେତେବେଳେ ଟାଇପ୍ କରିବେ, ତ ଆପଣଙ୍କୁ ଫାଷ୍ଟ କଣ୍ଟେଣ୍ଟରେ ଦେଖିବ indiaresults.com। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟେଟ୍, ଆପଣ ଯଦି ଆପଣ ତ ଓଡ଼ିଶାର, ତ ଆପଣଙ୍କୁ ଓଡ଼ିଶା ଉପରେ ଷ୍ଟେଟ୍ ଆଜ ସିଲେକ୍ଟ କରିବାକୁ ପଡ଼ିବ। କଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି council higher secondary education. Already +2 science commerce ପିଲାଙ୍କର ଅଲରେଡ଼ି ରେଜଲ୍ଟ ପ୍ରକାଶ ପାଇଛି। ତ ଆପଣମାନଙ୍କୁ ଠିକ୍ ଦିନ 11ଟା କି 12ଟା କି 4ଟା, ଏଇ ଟାଇମ୍ରେ ହିଁ ରେଜଲ୍ଟ ବାହାରିପାରେ ମୋତେ ଯେତିକି ଲାଗୁଛି। ତ ଆପଣମାନେ କ'ଣ କରିବେ, ଏଇ କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏବେ ତ କିଛି ସେମିତି, ଯେହେତୁ ରେଜଲ୍ଟ ପ୍ରକାଶ ପାଇନି, ତ କିଛି ବି ପେଜ୍ ଆସୁନାହିଁ। ତ ଆପଣ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଯିବ, ତ ଆପଣମାନେ ଏଇ ପେଜ୍ରେ ଯାଇକରି ଦେଖିପାରିବେ। ବିଶେଷ କରି ଆପଣଙ୍କୁ ଆପଣଙ୍କ ପାଖରେ ମୋବାଇଲ ନମ୍ବରଟି ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ରୋଲ୍ ନମ୍ବର, ଯେଉଁଟା ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଥିବ, ଆପଣମାନେ ରେଜଲ୍ଟ ଭଲସେ ଦେଖିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ମୋତେ କମେଣ୍ଟ କରି କହିବେ। ମୁଁ ବି ଚେଷ୍ଟା କରିବି ଆପଣଙ୍କ ରେଜଲ୍ଟ ଆପଣଙ୍କୁ ସେୟାର କରିବା ପାଇଁ। Thanks for watching.